ମାତ୍ର ଦୁଇ ଦିନରେ ଧୋଇଗଲା ରାସ୍ତା। ପାଣିରେ ପଡ଼ିଲା 23 ଲକ୍ଷରୁ ଅଧିକ ଟଙ୍କା। ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ବଡ଼ମ୍ବା ଗୋପୀନାଥପୁର ନିକଟରେ ସିଂହନାଥ ପୀଠରେ ମକର ମେଳା ପାଇଁ ମାଟି ରାସ୍ତା ସହ ପୋଲ ନିର୍ମାଣ ହୋଇଥିଲା। 23 ଲକ୍ଷ 24 ହଜାର ଟଙ୍କା ବେ ଅଟକଳରେ କାମ କରିଥିଲେ ଠିକାଦାର। କିନ୍ତୁ ମକର ମେଳା ସରିବାର ମାତ୍ର 2 ଦିନ ପରେ ଧୋଇଯାଇଛି ରାସ୍ତା, ଯାହାକୁ ନେଇ ଅଞ୍ଚଳରେ ବଢ଼ୁଛି ଜନଅସନ୍ତୋଷ। ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଖୋଦ ବଡ଼ମ୍ବା ବିଧାୟକ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ। ଜଳସମ୍ପଦ ବିଭାଗର ସରକାରୀ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ନିମ୍ନମାନର କାମ ହୋଇଥିଲା, କାହିଁକି ନା ଆମର ବିଧାୟକ ତାଙ୍କର କର୍ମୀମାନଙ୍କୁ ପୋଷିବା ପାଇଁ ରାସ୍ତା ତିଆରି ହେଉନି, ଲୋକମାନଙ୍କ ସେବାରେ ରାସ୍ତା ତିଆରି ହେଉନି। ଯଦି ବା ଲୋକମାନଙ୍କ ସେବା ପାଇଁ ବୋଲି ଫେୟାର ରୋଡ୍ ହେବା କଥା, ଆମର ବ୍ରିଜ୍ ଉପରେ ଆଉ ଗୋଟେ ବ୍ରିଜର କନେକ୍ସନ ତ ଆଗରୁ ଆମେ ଡିକ୍ଲାରେସନ କରୁଛୁ ନା, କାହିଁ ହେଉନି? କେବଳ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଏଭଳି ରାସ୍ତା ତିଆରି ହେଉ। ବିଜୁ ଜନତା ଦଳ ତାର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଅଳ୍ପ କିଛି ମାଟି ମୁରୁମ ପକାଇକି ରାସ୍ତା ନିର୍ମାଣ କରୁଛି, କିଛି 2-4 ଦିନ ଯାତ୍ରାର ପରେ ପରେ ଏହା ନଷ୍ଟ ହୋଇଯାଉଛି। ଏଥିପାଇଁ ଆଗାମୀ ଦିନରେ ଆମର ଯେଉଁ ଜାଗର ଯାତ୍ରା ଆସୁଛି, ଯଦି ରାସ୍ତାକୁ ପୁନର୍ବାର ନିର୍ମାଣ ନ କରାଯାଏ ତାହେଲେ ଲୋକମାନଙ୍କର ଅସୁବିଧା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ନିଶ୍ଚିନ୍ତ ତୀବ୍ର ଅସନ୍ତୋଷ ବିଜୁ ଜନତା ବିରୋଧରେ ମୁଣ୍ଡ ଟେକିବ। ନାଇଁ, ନିମ୍ନମାନର କାମ ନୁହେଁ, ଏଇଟା ଗୋଟେ ଟେମ୍ପୋରାରୀ ରାସ୍ତା, ମାଟି ରାସ୍ତା। ପାଣି 4-5 ଫୁଟ ଆସିବା ଫଳରେ ସେ ପୋଲଟି ଧୋଇଯାଇଛି, ରାସ୍ତାଟି ଧୋଇଯାଇଛି। ତ ମାଟି ରାସ୍ତା ପାଣିକି ତ କାହାର ବଳ ନାହିଁ, ଆଉ ଯଦି ସରକାରଙ୍କ ପକ୍ଷରୁ ଯଦି ପରମାନେଣ୍ଟ ବ୍ରିଜ୍ର ବ୍ୟବସ୍ଥା ହୁଅନ୍ତା ଏ ଅସୁବିଧା ଦୂର ହୋଇଯାଆନ୍ତା। ମାର୍ଚ୍ଚ 8ରେ ଜାଗର ପର୍ବକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମକର ମେଳା ପରି ଜାଗର ମେଳା ସିଂହନାଥଙ୍କର ପ୍ରମୁଖ ପର୍ବ ହୋଇଥିବାରୁ ପ୍ରବଳ ଜନସମାଗମ ସମ୍ଭାବନା ରହିଛି। ଏପଟେ ମାଟି ରାସ୍ତା ଧୋଇଯାଇଥିବାରୁ ସେତୁ ନିର୍ମାଣ ଦାବି ଜୋର ଧରିଛି। ଆଉ ଗୋଟିଏ ସେତୁ ନିର୍ମାଣ ହେଲେ 4-ଚକିଆଠାରୁ ଆରମ୍ଭ କରି 2-ଚକିଆ ଗାଡ଼ି ଗମନାଗମନ ପାଇଁ ସୁବିଧା ହୋଇପାରନ୍ତା ବୋଲି କହିଛନ୍ତି ମୁଖ୍ୟ ପୂଜକ। ସବୁଠୁ ଅନୁନ୍ନତ ରାସ୍ତା, ଯେଉଁ କହିଲେ ଏତେ ଲକ୍ଷ ଦିଆହେଇକି ଦିଆହେଇଛି, ସବୁଠୁ ଭଲ ହେବ ସେ ରାସ୍ତା ସମ୍ପୂର୍ଣ୍ଣ ଧୋଇହେଗଲା, ଯେଉଁଟାକି ଗୋଟେ ଲୋକ କେହି ଉପକୃତ ହୋଇନାହାନ୍ତି। ଯେଉଁ ରାସ୍ତା 7 ତାରିଖରେ ବିଧାୟକ କହିଥିଲେ ମଡ଼ାଣ ସେ ଦେବେ, ସେଇଟା 14 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିନଥିଲା, ରୋଲର ଚାଲିପାରିଲାନି। ଲୋକମାନେ ସବୁ ଯେଉଁ ଦୋକାନୀ ବ୍ୟବସାୟୀମାନେ ଆସନ୍ତି ସେଇମାନେ ପାଦରେ ଚାଲି ଗାଡ଼ି ମଟର ଆସି ତାକୁ ଖାଲି ପ୍ଲେନ୍ କରିଥିଲେ, ରୋଲର ମୂଳରୁ ଚାଲିନାହିଁ, ଯାହା ହେଇଛି ସମ୍ପୂର୍ଣ୍ଣ କଦର୍ଯ୍ୟ ରାସ୍ତା। ବର୍ତ୍ତମାନ ରାସ୍ତା ଧୋଇ ହୋଇଯାଇଛି, ଯେତେବେଳେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଶାସନ ନିଦ ଭାଙ୍ଗୁନି, ସେ କ'ଣ କରୁଛନ୍ତି କ'ଣ ନାହିଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ମିଳୁନି। ଗଭର୍ଣ୍ଣମେଣ୍ଟ ଯେଉଁ 22 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରୁଛି, ସେ 22 ଲକ୍ଷ ଟଙ୍କାରେ ଯଦି ସିଏ ତା' ନିଦ ଭାଙ୍ଗଦା ଯେ ଜାଣନ୍ତା ହଁ ଏଠି ପ୍ରଭୁଙ୍କ ପାଖରେ ଭକ୍ତଙ୍କର ଭିଡ଼ ରହୁଛି, ଆଉ ଗୋଟିଏ ଟି ବାହାରି କରିକି ସେଠି ପାର୍କିଂ ଏରିଆ କରନ୍ତା, ଏ 22 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ପାଣିରେ ଧୋଇ ହୁଅନ୍ତାନି ଗଭର୍ଣ୍ଣମେଣ୍ଟର। ସେ ଆମର ମକର ମେଳା ପାଇଁ ସେଇ ଯେଉଁ ଯେହେତୁ ପାଣି ସେଠି ଥାଏ, ଲୋକମାନେ ସେଥିରେ କେମିତି ସୁରୁଖୁରୁରେ ଯିବା ଆସିବା କରିବେ, ସେଥିପାଇଁ ଆମର ସେଇଟା ଫେୟାର ୱେଦର ବ୍ରିଜ୍ ହୋଇଥାଏ। ଫେୟାର ୱେଦର ବ୍ରିଜ୍ ବି ସେ କରିଥିଲେ, ମୁଁ ନିଜେ ଇନ୍ସପେକ୍ସନ୍ରେ ଯାଇଥିଲି, ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ହୋଇଥିଲା, କିନ୍ତୁ ପାଣିର ଯେଉଁ ସ୍ରୋତ ବଢ଼ିଲା ସେଇଥିପାଇଁ ଯାହା ଜଣାଯାଉଛି, ସେଇଥିପାଇଁ ତା'ର କ'ଣ ଅସୁବିଧା ହୋଇଛି ଆମେ ତାଙ୍କୁ ଜଣାଇବୁ। ସେ ତା'ର ଯେମିତି ଜାଗର ପୂର୍ବରୁ ତା'ର ରକ୍ଷଣାବେକ୍ଷଣ କରିକି ପୁଣି ବ୍ରିଜ୍ଟାକୁ ଲୋକ ଯିବା ଆସିଲା ଭଳିଆ କରିବେ ଆଉ। ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ ପାଇଁ ମସୁଧା କରିଥିବା ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।